ଆଗାମୀ ନିର୍ବାଚନ ବୈତରଣୀକୁ ପାର ହେବା ପାଇଁ ରବିବାର ଦିନ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଶିଳାନ୍ୟାସ ଓ ଉଦ୍ଘାଟନ। ଦୀର୍ଘଦିନ ହେଲା ହରଭଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ କଣ୍ଡରା କାଚପାଜୁକୁ ଗମନାଗମନର ସୁବିଧା ନଥିବା ବେଳେ ସ୍ଥାୟୀ ରାସ୍ତାର ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିଲେ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏକ ବିଜ୍ଞପ୍ତି ପ୍ରକାଶ ପାଇ ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ଯୋଗାଇ ଦେବା ବେଳେ ରବିବାର ଦିନ ଆନୁଷ୍ଠାନିକ ଭାବେ ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ପହଞ୍ଚି ଆଡ଼େଣୀଗଡ଼ର ଗୋଛାବରୀଠାରେ 12 କିଲୋମିଟର ରାସ୍ତାର 12 କୋଟି 16 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ସମେତ ଗ୍ରାମ୍ୟ ଉନ୍ନୟନ ବିଭାଗର ସିଡିଓ ବିଦ୍ୟାଧର ମହାନ୍ତି ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଉକ୍ତ ପଞ୍ଚାୟତର ରାଣୀଗଞ୍ଜଠାରେ ନୂତନ ସେତୁ ନିର୍ମାଣ ପାଇଁ 5 କୋଟି ବ୍ୟୟ ଅଟକଳରେ ଏକ ଭିତ୍ତିପ୍ରସ୍ତର ସ୍ଥାପନର ଶୁଭ ଉଦ୍ଘାଟନ ହୋଇଯାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।